ଏହିପରି ଜଣେ ପ୍ରଥିତଯଶା କାଳଜୟୀ ନୃତ୍ୟକଳାର ଅପ୍ରତିଦ୍ୱନ୍ଦ୍ୱୀ ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ, ନୃତ୍ୟ ନିର୍ଦ୍ଦେଶକ, ନାନାବିଧ ନୃତ୍ୟର ସଂଯୋଜକ, ନୃତ୍ୟ ବିଭୂଷଣ ଗୁରୁ ଶ୍ରୀଯୁକ୍ତ ସୁଧାକର ସାହୁ ଢେଙ୍କାନାଳ ଜିଲ୍ଲା ବୈଦ୍ୟକାଟାଣୀ ଗ୍ରାମରେ 1935 ଜାନୁଆରୀ 1 ଜନ୍ମଗ୍ରହଣ କରିଥିଲେ। ସାହିତ୍ୟ ସାଧକ ଓ ସଙ୍ଗୀତଜ୍ଞ ପିତା ଦୁର୍ଯ୍ୟୋଧନ ସାହୁ ଏବଂ ମାତା କନକଲତା ସାହୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରତିଭାଧର ଗୁରୁମାନଙ୍କ ଆଶୀର୍ବାଦ ତଥା ପ୍ରେରଣା ପ୍ରସ୍ଫୁଟିତ କରିଥିଲା ଗୁରୁ ସୁଧାକରଙ୍କର କଳାକାର ଜୀବନକୁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଗୁରୁ ଦୁର୍ଯ୍ୟୋଧନ ମହାନ୍ତିଙ୍କ ନିକଟରୁ ନୃତ୍ୟ ଶିକ୍ଷା କରି 1950 ବେଳକୁ କଟକର ତତ୍କାଳୀନ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପ୍ରେ ନିଜର ପ୍ରତିଭାର ପରିଚୟ ଦେଇଥିଲେ ସୁଧାକର। ଗୁରୁ କେଳୁଚରଣ ମହାପାତ୍ରଙ୍କର ନୃତ୍ୟନାଟିକା ଗିରି ଗୋବର୍ଦ୍ଧନ ପୂଜାରେ ସେ ମଧୁମଙ୍ଗଳ ଭୂମିକାରେ ଅଭିନୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଗୁରୁ ଦେବପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ତାଙ୍କର ନୃତ୍ୟ ପ୍ରତିଭା ଅସାଧାରଣ ଭାବେ ପ୍ରସ୍ଫୁଟିତ ହୋଇଥିଲା। ତାଙ୍କରି ନିର୍ଦ୍ଦେଶନାରେ ଦିଲ୍ଲୀରେ ପ୍ରଦର୍ଶିତ ନୃତ୍ୟନାଟିକା ଶରତ ରାସରେ ସେ କୃଷ୍ଣ ଭୂମିକାରେ ଅଭିନୟ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଗୁରୁ ପଦ୍ମନାଭ ଦାସଙ୍କ ନିକଟରୁ ଗୋଟିପୁଅ ନୃତ୍ୟ ଶିକ୍ଷା ତାଙ୍କ କଳାକାର ଜୀବନ ପାଇଁ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରୀଠାରେ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଗବେଷଣା କେନ୍ଦ୍ର ତାଙ୍କ ପାଇଁ ଥିଲା ଏକ ଦିଗପାରିଣୀ। ଜଣେ ସୁଦକ୍ଷ ନୃତ୍ୟ ନିର୍ଦ୍ଦେଶକ ଭାବେ ଗୁରୁ ସୁଧାକର ପଲ୍ଲବୀ, ବୃନ୍ଦାଭିନୟ, ଏକକ ଅଭିନୟ, ବନ୍ଧ ନୃତ୍ୟ ଏବଂ ମାନିନୀ, ଶକୁନ୍ତଳା, କୋଣାର୍କ, ବିଚିତ୍ର ବର୍ଣ୍ଣା ଆଦି ପାଇଁ ନୃତ୍ୟ ସଂଯୋଜନା କରି ଓଡ଼ିଶୀ ନୃତ୍ୟର ମର୍ଯ୍ୟାଦା ବୃଦ୍ଧି କରିଛନ୍ତି। ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଅନେକ ନୃତ୍ୟଶିଳ୍ପୀ ତାଙ୍କରି ତତ୍ତ୍ୱାବଧାନରେ ଓଡ଼ିଶୀ ନୃତ୍ୟର ପରମ୍ପରାକୁ ଆଞ୍ଚଳିକ ତଥା ବିଶ୍ୱ ଦରବାରରେ ଗୌରବାନ୍ୱିତ କରିଛନ୍ତି। ସେମାନଙ୍କ ମଧ୍ୟରେ ନୃତ୍ୟ ଜଗତର ତାରକା ଭାବେ ପ୍ରତିଷ୍ଠିତ ହୋଇଛନ୍ତି ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ର, ଶ୍ରାବଣୀ ରାୟ, ସଂଘମିତ୍ରା ସିଂ, ଇତିଶ୍ରୀ ମହାନ୍ତି, ଦୀପ୍ତି ମିଶ୍ର ଓ ବାଣୀ ମାଧବଙ୍କ ପରି ଆହୁରି ଅନେକ ଉତ୍ସର୍ଗୀକୃତ କଳାକାର। ଗୁରୁ ସୁଧାକର ସାହୁଙ୍କର ପ୍ରତିଭାଦୀପ୍ତ ଉତ୍ସାହ, ଉଦ୍ଦୀପନା ତଥା ଉଦାହରଣ ଆଜି ବି ଅନେକ ନୃତ୍ୟଶିଳ୍ପୀମାନଙ୍କ ପାଇଁ ଏକ ଆଲୋକିତ ପ୍ରେରଣା। ସମୟ ଓ ବୟସର ଚାପକୁ ପଦଦଳିତ କରି ଗୀତର ଗାୟନ ସଙ୍ଗେ ସଙ୍ଗେ ତାଳକୁ ତାଳ ଦେଇ ନୃତ୍ୟର ନୈସର୍ଗିକ ଭାବରେ ନିଜକୁ ସେ ତଲ୍ଲୀନ କରିଦେଇଛନ୍ତି। ନୃତ୍ୟକଳାର ଏହି ଅନନ୍ୟ ସାଧକ ଗୁରୁ ସୁଧାକର 2015 ତତ୍କାଳୀନ ରାଷ୍ଟ୍ରପତି ଶ୍ରୀ ପ୍ରଣବ ମୁଖାର୍ଜୀଙ୍କ ନିକଟରୁ ଲାଭ କରିଥିଲେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ତାଛଡ଼ା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ, ଚତୁର୍ଥ ଗୋପୀକୃଷ୍ଣ ସମ୍ମାନ, ମଧ୍ୟପ୍ରଦେଶ ଯୁବକ କ୍ରାନ୍ତି ସଂଗଠନ ପକ୍ଷରୁ କଳାବିଭୂଷଣ ସମ୍ମାନ ଆଦି ବିବିଧ ସମ୍ବର୍ଦ୍ଧନା ତଥା ସମ୍ମାନରେ ସେ ଭୂଷିତ ହୋଇଛନ୍ତି। ଓଡ଼ିଶୀ ନୃତ୍ୟ ଜଗତର ଏହି ଉଜ୍ଜଳ ତାରକା ଅଗଣିତ ଗୁଣମୁଗ୍ଧ ଦର୍ଶକଙ୍କ ମନପ୍ରାଣ ହୃଦୟରେ ଆଜି ବି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ରହିଛନ୍ତି। ନମସ୍କାର। ବ୍ୟକ୍ତି ଓ ବ୍ୟକ୍ତିତ୍ୱର ଏହି ଅଧ୍ୟାୟରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସମାଜରେ ଏଭଳି କିଛି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆମେ ଆସୁ ଯେଉଁମାନେ ନିଜ ବ୍ୟକ୍ତିତ୍ୱ ଆଧାରରେ ସଫଳତାର ଉତ୍ତୁଙ୍ଗ ଶିଖରରେ ପହଞ୍ଚି ଜନଜୀବନକୁ ପ୍ରଭାବିତ କରନ୍ତି। ସେମାନଙ୍କର ବ୍ୟକ୍ତିତ୍ୱ ହିଁ ସେମାନଙ୍କର ପରିଚୟ ହୁଏ, ଆଉ ଯାହାକୁ ନେଇ ଉତ୍ତର ପିଢ଼ି ସଂଯତ ହୁଏ, ଏବଂ ଯେଉଁ କଳା ପାଇଁ ସେମାନେ ସଫଳତାର ଶିଖରରେ ପହଞ୍ଚି ପାରନ୍ତି ସେ କଳା ମଧ୍ୟ ସମୃଦ୍ଧ ହୁଏ। ଆଜି ବ୍ୟକ୍ତି ଓ ବ୍ୟକ୍ତିତ୍ୱର ଅତିଥି ଭାବରେ ଆମ ସହିତ ରହିଛନ୍ତି ଓଡ଼ିଶୀ ନୃତ୍ୟ ପରିମଣ୍ଡଳରେ
ଯାହାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଓଡ଼ିଶୀ ନୃତ୍ୟ ବିଭାବକୁ ସ୍ୱକୀୟ ସର୍ଜନାରେ ଯିଏ ବିଶେଷ ଭାବରେ ସମୃଦ୍ଧ କରିଛନ୍ତି, ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଗୁରୁ ନୃତ୍ୟ ବିଭୂଷଣ ସୁଧାକର ସାହୁ ମହୋଦୟ, ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ। ଗୁରୁ ଶ୍ରୀଯୁକ୍ତ ସାହୁ, ଆମେ ଦେଖୁ ଯେ ଆପଣଙ୍କର ଓଡ଼ିଶୀ ନୃତ୍ୟରେ ସୁଦୀର୍ଘ ଯାତ୍ରା ରହିଛି ଏବଂ ପ୍ରାୟ 7-8 ଦଶନ୍ଧି ଧରି ଆପଣ ନିଜର ନୃତ୍ୟ ପରିବେଷଣ ମାଧ୍ୟମରେ ଓଡ଼ିଶୀ ନୃତ୍ୟ ପର୍ଯ୍ୟାୟକୁ ବିଶେଷ ଭାବରେ ସମୃଦ୍ଧ କରିଛନ୍ତି। ତେବେ ଆପଣଙ୍କର ଏ ନୃତ୍ୟକୁ କିଭଳି ଆପଣ ପ୍ରବେଶ କଲେ, ବାପା ମାଙ୍କର କିଭଳି ପ୍ରୋତ୍ସାହନ ଥିଲା, କିଭଳି ଏ ନୃତ୍ୟକୁ ଆଦରି ନେଇ ଆଜି ଜଣେ ସଫଳ ଗୁରୁ ଭାବରେ ଆପଣ ସମ୍ମାନନୀୟ ହୋଇଛନ୍ତି? ମୋର ବାପା ଦୁର୍ଯ୍ୟୋଧନ ସାହୁ, ମୋ ମା ହେଉଛନ୍ତି କନକଲତା ସାହୁ। ଢେଙ୍କାନାଳ ଜିଲ୍ଲାରେ ମୋର ଜନ୍ମ, ଗୋଟେ ପଲ୍ଲୀ ଗାଁରେ। ଗାଁ ନାଁ ହେଉଛି ବୈଦ୍ୟକାଟିଣୀ, ଆଉ ପୋଷ୍ଟ ହେଉଛି ଲାଉଲୋଇ, ଭାୟା ଗନ୍ଦିଆ, ଢେଙ୍କାନାଳ। ଆମ ଘରେ ବାପା ସବୁବେଳେ ପୁରାଣ ଚର୍ଚ୍ଚା କରନ୍ତି, ଗୀତ ଛାନ୍ଦ, ମଥୁରା ମଙ୍ଗଳ, ଦାତଭକ୍ତି, ରସକଲ୍ଲଳ, ବୈଦେଶ ବିଳାସ, ଏମିତି ସବୁବେଳେ ବାପା ଆଲୋଚନା କରନ୍ତି। ଆଉ ମୋତେ କହନ୍ତି ଗାଇବା ପାଇଁ, ଗାଁରେ ସବୁ ଯେତେ ବୁଢ଼ା ବୁଢ଼ୀ ସବୁ ରୁହନ୍ତି, ବାପା ତାଙ୍କୁ ବୁଝାନ୍ତି। ଏହିପରି ହେଇସାର ପରେ କିଛି ଦିନ ପରେ ଆମ ଘରେ ଜଣେ ଯୋଗୀ ଆସିକରି ପହଞ୍ଚିଲେ କେନ୍ଦ୍ରା। ଆଜ୍ଞା, ସେ ମୋତେ ଭଲ ପାଇକରି ଗୋଟେ କେନ୍ଦ୍ରା ତିଆରି କରିକିରି ଦେଲେ। ତାକୁ ମୁଁ ନିମେଇ ହରିଚନ୍ଦନଙ୍କର ଗୀତ ଚକା ଡୋଳା କିମ୍ବା ଡକା କିମ୍ବା ଡଙ୍କା ନ ଶୁଣ, ଏଇଟାକୁ ବଜେଇକିରି ମୁଁ ଗାଏ। ଏହି ସମୟରେ ଆମ ଗାଁରେ ଦୁଇ ପାଖରେ ଦୁଇଟା ଗାଁ ଅଛି, ଗୋଟିଏ ଗାଁରେ ଯାତ୍ରା ଦଳ ଆରମ୍ଭ ହେଇଗଲା କଲେ, ସେମାନେ ମୋତେ ସେଠିକି ନେଇଗଲେ। ସେଠି ଗୁରୁ, ପ୍ରଥମ ଗୁରୁ ହେଉଛନ୍ତି ମୋର ଦୁର୍ଯ୍ୟୋଧନ ମହାନ୍ତି, ତାଙ୍କ ପାଖରୁ କିଛି ଦିନ ନୃତ୍ୟ ଶିକ୍ଷା କଲି ଏବଂ ବନ୍ଧ ବି ତାଙ୍କ ପାଖରୁ କିଛି ଶିଖିଥିଲି। ତାପରେ ସେ କିଛି ଦିନ ପରେ ଭାଙ୍ଗିଗଲା, ଆମ ଗାଁରେ ଯେଉଁ ଯାତ୍ରା ପଡ଼ିଲା ସେମାନେ ମୋତେ ସେଠିକି ନେଇଗଲେ। ସେଠି କିଛି ଦିନ ରହିଲି। ଯାତ୍ରାରେ ସେତେବେଳେ ସବୁ ଛୋଟ ଛୋଟ ପିଲା ଆଗେ ଗ୍ରୁପ୍ ନାଚ କରୁଥିଲେ, ମୁଁ ତାଙ୍କ ସାଙ୍ଗରେ ନାଚେ। ଏହି ସମୟ ହେଲେ ସେ ବି ବନ୍ଦ ହୋଇଗଲା। ବାପା ମୋର ବହୁତ ଚିନ୍ତା କଲେ କ'ଣ କରିବା ଛୁଆଟାକୁ। ଏହି ସମୟରେ ମୋର ଜଣେ ସେଠି ସମ୍ପର୍କୀୟ ଭାଇ ଥିଲେ, ବାଞ୍ଛାନିଧି ମହାଜ୍ଞ, ସେ କହିଲେ ଯିବା ସୁଦ୍ଧା କଟକ। ଛୋଟିଆ ହେଇଥିଲେ, ମୁଁ କହିଲି ହଉ ଯିବି। କଟକ ଯାଇକରି ପହଞ୍ଚିଲା ବେଳକୁ କହିଲେ ଯିବା ଆଜି ଅନ୍ନପୂର୍ଣ୍ଣା ଦେଖିବା, ମୁଁ କହିଲି ହଉ ଯିବା। ଅନ୍ନପୂର୍ଣ୍ଣାରେ ଯାଇ ପହଞ୍ଚିଲୁ ସନ୍ଧ୍ୟାବେଳେ, ସେଠି ମ୍ୟାନେଜର ଲିଙ୍ଗରାଜ ନନ୍ଦ ଥିଲେ ପ୍ରପ୍ରାଇଟର, ସେ ବସିଥିଲେ। ସେଠି ଯାଇକି ନମସ୍କାର କଲେ, ମୁଁ ବି ନମସ୍କାର କଲି। ସେଠୁ ସେ ଭାଇ କହିଲେ, ଆଜ୍ଞା ଆପଣଙ୍କ ଥିଏଟର ପାର୍ଟିରେ ପିଲା ଟିକେ ରଖିବେ ନା କ'ଣ, ଆଗରୁ କେଉଁଠି ଥିଲା ନା ଯାତ୍ରା ଦଳରେ? ସେଠୁ ହଉ ହଉ, ଏ ମଧୁବାବୁ ତାଙ୍କର ମ୍ୟୁଜିକ୍ ଟିକେ ଡାକିଲେ, ଟିକେ ଆସିଲେ ଆସିଲେ ପିଲାଟିକୁ ଟିକେ ପରୀକ୍ଷା କଲ। ସିଏ ଆସିଲେ ମୋତେ ଗୀତ ଗାଇବା ପାଇଁ କହିଲି। ମୁଁ ସେତେବେଳେ ଶିଖିଥିଲି ଗୋଟିଏ ବାଗେଶ୍ରୀ ରାଗରେ ଗୀତ, ସେଇଟାକୁ ଗାଇଲି। ଗାଇଲା ଠାରୁ ଆଜ୍ଞା ସେଇଦିନ ଠାରୁ ମୁଁ ତ ବାଗେଶ୍ରୀ ପିଲା ବୋଲି ସମସ୍ତେ ଡାକିଲେ, ଆଉ ଆଉ ନାଁ ଧରିକି କେହି ଡାକନ୍ତିନି। କିଛି ଦିନ ପରେ ସେଠି ପହିଲି ରଜ ନାଟକ ହେଲା 1951-52, ସେଥିରେ ଗୋଟିଏ ଛୋଟ ନୃତ୍ୟ ନାଟିକା ଥିଲା ଗିରି ଗୋବର୍ଦ୍ଧନ ପୂଜା, ସେଥିରେ ମୁଁ ମଧୁଭଙ୍ଗଳ ଭୂମିକାରେ ନାଚିଲି। ଏଇ ନାଚ ସେଠୁ କିଛି ଦିନ ରହିଲା ପରେ ଅନ୍ନପୂର୍ଣ୍ଣା ଛାଡ଼ିକରି ଜନତା ସେ ନୂଆକିରି ହେଇଥିଲା, ସେଠି ଗଲି। ସେଠି ବି ନାଚିବାକୁ ସୁବିଧା ପାଇଲି, ପ୍ରଥମେ କରି ପରକଲମ ବହିରେ ନାଚିକରି ନୃତ୍ୟ ନାଟକ ପ୍ରତିଯୋଗିତା ହେଉଥିଲା ଦିଲ୍ଲୀରେ, ସେଠି ଯାଇକି ନାଚିଥିଲି। ଏମିତି ହେଲା ପରେ ସେଠି ଅନେକ ବହିରେ, ଯୌତୁକ ବହୁତ କେତେଗୁଡ଼େ ବହିରେ ନାଚିବାକୁ ସୁବିଧା ପାଇଲି। ଏହି ସମୟରେ ଗୁରୁ ଦେବପ୍ରସାଦ ଦାସ ସେଠି ଦେଖା ହେଲେ, ସେମାନେ ସବୁ ମୁଁ ଭାଇ ବୋଲି ଡାକେ, କାହିଁକିନା ଆମର ଗୋଟେ ଥିଏଟର ପାର୍ଟିର ପରମ୍ପରା, ବଡ଼ମାନଙ୍କୁ ଭାଇ ଆଉ ବଡ଼ ଝିଅମାନଙ୍କୁ ଅପା। ସେଠୁ ସିଏ ମୋତେ କହିଲେ, ସୁଧା ତୁ ମୋ ପାଖରେ ନାଚ ଶିଖିବୁ? ମୁଁ କ'ଣ କରିବି, ମୁଁ ତ ଖୋଜୁଥିଲି ସେଇଆ। ମୁଁ କହିଲି ହଁ। ସେଠୁ ଜନତା ଛାଡ଼ିକରି ଭାଇଙ୍କ ପାଖରେ ନାଚ ଶିଖିଲି। ସେ ମୋତେ ନିଜର ଭାଇଠାରୁ ଆହୁରି ଅଧିକ ସ୍ନେହ କଲେ, ସେ ଯେଉଁଠିକି ଯିବେ ମୋତେ ସାଙ୍ଗେ ନେଇକି ଯିବେ, ସ୍କୁଲକୁ ଗଲେ ନେବେ, ଟ୍ୟୁସନ୍କୁ ଗଲେ ନେବେ। ଏମିତି ହେଲା ପରେ ନ୍ୟାସନାଲ ମ୍ୟୁଜିକ୍ ଆସରେ ସେ ଚାକିରି କରିଥିଲି ନୃତ୍ୟ ଗୁରୁ। ସେଠି ଓଡ଼ିଶୀ ଷ୍ଟାଇଲରେ ପ୍ରଥମେ କିରି ଦେବପ୍ରସାଦ ଦାସ ଶରତ ରାସ ବୋଲି ଗୋଟେ ଡ୍ୟାନ୍ସ ମ୍ୟାନ୍ କମ୍ପୋଜ୍ କଲେ, ସେଥିରେ
କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ ଲେଖିଥିଲେ, ସଙ୍ଗୀତ ସୁଧାକର ବାଳକୃଷ୍ଣ ସାହୁ ସ୍ୱର ବାଳକୃଷ୍ଣ ସାର, ତାପରେ ଭୁବନେଶ୍ୱର ବାବୁ ବେହେଲା, ହରିପ୍ରସାଦ ସୌରାସା ଫ୍ଲୋଟ୍, ଆଉ ଅଙ୍ଗୁରବାଳା ରାୟ, ସେ ବହୁତ ଉଚ୍ଚକୀଟର ହୋଇଥିଲା ସେ ଡ୍ୟାନ୍ସ। ଆଚ୍ଛା, ଆପଣ ଯାତ୍ରାରୁ ଆସିଲେ ଥିଏଟରକୁ ଏବଂ ଥିଏଟରରୁ ପୁଣି ଆସିଲେ ଗୁରୁଦେବ ପ୍ରସାଦ ଦାସଙ୍କ ପାଖକୁ। ଗୁରୁଦେବ ପ୍ରସାଦ ଦାସଙ୍କ ନୃତ୍ୟ ଶୈଳୀ ଯାହା ବିଶେଷ ଭାବରେ ଆଜି ବିଶ୍ୱସ୍ତରରେ ଆଦୃତି ଲାଭ କରିଛି, ଗୁରୁଜୀଙ୍କ ଆଶୀର୍ବାଦକୁ ନେଇ ଆପଣ ତାଙ୍କଠାରୁ ପ୍ରଶିକ୍ଷଣ ଗ୍ରହଣ କଲେ ଏବଂ ସେ ନୃତ୍ୟ ପରମ୍ପରାକୁ, ସେ ନୃତ୍ୟର ସେହି ସୁନ୍ଦର କଳାକୁ ଆପଣ ବିଶେଷ ଭାବରେ ପ୍ରଖ୍ୟାପିତ କଲେ ଏବଂ ବିଶ୍ୱସ୍ତରରେ ଯାହା ଆଜି ଆଦୃତି ଲାଭ କରିଛି। ବିଶେଷ ଭାବରେ ଗୁରୁଜୀଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ ଥିଲା ତାକୁ ଆପଣ କିଭଳି ଦେଖନ୍ତି, କିଭଳି ବର୍ଣ୍ଣନା କରିବେ? ଗୁରୁ ବହୁତ ଜ୍ଞାନୀ ଥିଲେ। ପୁରୀ ମନ୍ଦିରକୁ ଗଲେ କହିବେ, ହେରେ ସୁଧା, ଏ ଉପରେ ହରିନାମ ସୀତା, ତାପରେ ଗୋଟେ ଫାଇଟିଂ ଚିତ୍ର, ତାପରେ ନାରୀ ପୁରୁଷଙ୍କର ଲକ୍ଷଣ, ଏଗୁଡ଼ା ତିନି ପ୍ରକାର କାହିଁ ରହିଛି ରେ? ଏଇଭଳିଆ ପ୍ରଶ୍ନ। ଜଗନ୍ନାଥ କାଠରେ ହେଲେ କାହିଁକିରେ, ଆଉ ଅନ୍ୟ କେଉଁଥିରେ ହେଲେ ନାହିଁ? ଏଇଭଳିଆ ପ୍ରଶ୍ନ ସବୁ ପଚାରନ୍ତି। ସେ ସବୁବେଳେ ସାହିତ୍ୟିକ ସାଂସ୍କୃତି ଲୋକ ପାଖକୁ ସବୁବେଳେ ଯାଆନ୍ତି ବୁଝିବା ପାଇଁ, ମୋତେ ସାଙ୍ଗେ ନେଇଯାଆନ୍ତି ଦେବଦାସୀଙ୍କ ଘରକୁ, ଗୋଟିପୁଅଙ୍କ ଘରକୁ, ଏମିତି ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଲାଗି ରହିଥାଏ। ଏମିତି ହେଲା ପରେ ଓଡ଼ିଶୀ ସର୍ତ୍ତରାସ ପରେ ସେତେବେଳେ ରାଜେନ୍ଦ୍ର ପ୍ରସାଦ ଥାନ୍ତି ରାଷ୍ଟ୍ରପତି, ସେ ଡ୍ୟାନ୍ସମା ଦେଖିକି ବହୁତ ଖୁସି ହେଇଗଲେ, ଏତେ ଖୁସି ମୁଁ ଜୀବନରେ ଦେଖିନଥିଲି। ଶରତରାସକୁ ଦେଖିଲା ପରେ ସେ ବହୁତ ଖୁସି ହେଲେ, ହଁ ବହୁତ ଖୁସି ହେଲେ ସେ ଦେଖିକି। ସେ ଆଉ ଥରେ ଯେତେବେଳେ ପୁରୀକି ଆସିଲେ ସେଠୁ ଲେଖିଥିଲେ ଯେ ମୁଁ ସେ ଡ୍ୟାନ୍ସମା ଦେଖିବି ଆଜ୍ଞା। ଆଉ ଥରେ ପୁରୀରେ ମୁଁ ସେତେବେଳେ ଥିଲି ରିସର୍ଚ୍ଚ ସେଣ୍ଟରରେ, ଆଉ ଥରେ ବି ନାଚିଲୁ। ଆଚ୍ଛା, ଆପଣ ଗୁରୁଜୀଙ୍କ ଠାରୁ ପ୍ରଶିକ୍ଷଣ ନେଲା ପରେ ପୁରୀରେ ଗୋଟେ ସମୟରେ ଆପଣ ଅବସ୍ଥାନ କଲେ ଏବଂ ସେଠି ମଧ୍ୟ ନୃତ୍ୟରେ ଗବେଷଣା ଯେଉଁ ପରିଷଦ ଗଠନ ହୋଇଥିଲା ସେଥିରେ ଆପଣ ତାର ଏକ ଅଂଶ ବିଶେଷ ହେଲେ, ସେ ଅନୁଭୂତି କ'ଣ ଥିଲା? ପୁରୀରେ ଯେଉଁ ଗବେଷଣା କେନ୍ଦ୍ର ହେଇଥିଲା ସେଥିରେ ସବୁ ଗୋଟିପୁଅ ଗୁରୁ ବାବାଜୀ ପଦ୍ମନାଭ ଦାସ, ଦେବଦାସୀଙ୍କ ଗୁରୁ ମୋହନ ମହାପାତ୍ର, ଏମାନେ ସବୁ ଶିକ୍ଷା ଦେଉଥିଲେ। ତା ଛଡ଼ା ବି ଭାଇ ଡାକି ନେଇଯାଉଥିଲେ ମହାରୀଙ୍କ ଘରକୁ, ଦେବଦାସୀଙ୍କ ଘରକୁ, ତାଙ୍କଠାରୁ ସବୁ ବୁଝି ବୁଝୁଥିଲେ, ଏମିତି ସବୁ କରିଥିଲା। ତାପରେ ମୁଁ ଏଇ ହେଲା ପରେ ଭାଇ ମୋତେ କହିଲେ ନେଇକରି ବାରିପଦା କଳା ପରିଷଦରେ ଛାଡ଼ିଲେ 1962 ଜୁଲାଇରେ। ସେଠି କିଛି ରହିଲା ପରେ ସମ୍ବଲପୁରରୁ ଗଲି, ସମ୍ବଲପୁରରୁ ବାଲେଶ୍ୱର, ଭଦ୍ରକ, ପୁରୀ, ଗଞ୍ଜାମ, ଏମିତି ଚାରିଆଡ଼େ ସବୁ ପ୍ରତି ସପ୍ତାହରେ ମୁଁ ଦିନେ ବୁଲିଲି। ସେଥିପାଇଁ ମୋତେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟେରୀ କହିଲେ, ଇଏ ଟୁରିଂ ମାଷ୍ଟର ଧୀରେନ୍ ପଟ୍ଟନାୟକ। ଏମିତି କରିକି ପୁରୀରେ ରହିଲା ବେଳେ ବନ୍ଧ ନୃତ୍ୟ ମୁଁ ପିଲାବେଳେ ଶିଖିଥିଲି, ସେଇ ନୃତ୍ୟକୁ ଓଡ଼ିଶୀ ନାଚରେ ଝିଅମାନଙ୍କ ଦ୍ୱାରା ତାକୁ ମୁଁ ପରିବେଷଣ କରିଥିଲି। ପୁରୀରେ ମୋର ଗୋଟେ ଛାତ୍ର ଥିଲା ବିଜୟଲକ୍ଷ୍ମୀ ମହାନ୍ତି, ତାକୁ ବନ୍ଧ ନୃତ୍ୟ ଓଡ଼ିଶୀର ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥାୟୀ ନୃତ୍ୟରେ ଯେଉଁଟାକୁ ବଟୁଗୋଲି କହୁଛନ୍ତି, ସେଇଟା ଦେବସାଦ ସ୍ଥାୟୀ କହନ୍ତି। ସ୍ଥାୟୀ କହିବାର ଉଦ୍ଦେଶ୍ୟ ହେଲା ଗୋଟିଏ ସ୍ଥାୟୀ ଉକୁଟ ବାଜୁଥିବ, ତା ଦେହରେ ବିଭିନ୍ନ ପ୍ରକାର ଖଣ୍ଡେଇ ଗଡ଼ି ଅରସା ଆସିବ, କିନ୍ତୁ ସ୍ଥାୟୀଟା ସବୁବେଳେ ରହିଥିବ, ସେଇଥିପାଇଁ ତାକୁ ସ୍ଥାୟୀ ବୋଲି କହନ୍ତି। ଏଇଭଳି ଭାବରେ କରିବା ପରେ ଏଇ ମୋର ଧୀରେନ୍ ପଟ୍ଟନାୟକ ଘରେ ଗୋଟିଏ ବି କ୍ଲାସ୍ ବି କରୁଥିଲି, ସେତେବେଳେ ମୋର କେତେ ଗୁଡ଼ିଏ ଛାତ୍ରୀ ବହୁତ ଭଲ ଅଭିନୟ କରୁଥିଲେ, ନାଚୁଥିଲେ। ଜୟନ୍ତ କସ୍ତୁରା ବହୁତ ଖୁସି ହେଇକି ମୋତେ ବହୁତ ପ୍ରୋଗ୍ରାମ ଦେଇଥିଲି ସଙ୍ଗୀତ ନାଟକ ଏକାଡେମୀର। ତାପରେ ପ୍ରୋଗ୍ରାମ କଲେ କିଛି ଯାଇସେନି, ପିଲାଟାକୁ ଶିଖେଇଲା ବେଳେ ମୋ ଗୁରୁ ଆଗେ ଦେଖିବ ଅଙ୍ଗଶୁଦ୍ଧ, ପିଲାଟିର ଅଙ୍ଗଶୁଦ୍ଧ ହେଉଛୁ କି ନାହିଁ, ତାପରେ ସେ ଫୁଟୁଆର କଲାପରେ ବିନିଯୋଗ ଇଏ ସେ ଏଗୁଡ଼ା କରେଇବା, ତାପରେ ନାଚ ଶିଖେଇବା, ତାପରେ ଅଭିନୟ। ଅଭିନୟଟା ହେଉଛି ବହୁତ କଷ୍ଟ, ଅଭିନୟ ଆଙ୍ଗିକ ବାର୍ଷିକ ଆହାର୍ଯ୍ୟ ସାତ୍ୱିକ ଚାରି ପ୍ରକାର ଅଭିନୟ, ଅଭିନୟଟା ହେଉଛି ସାତ୍ୱିକ ଭାବ ଓଡ଼ିଶୀ ନୃତ୍ୟରେ। ସେ ସାତ୍ୱିକ ଭାବ ହେଉଛି ଆଠ ପ୍ରକାର, ସ୍ତମ୍ଭ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବୈବର୍ଣ୍ଣ, ଅଶ୍ରୁ, ପ୍ରଳୟ, ମୂର୍ଚ୍ଛା, ଏଇଗୁଡ଼ାକ ଅଭିନୟ ଭିତରେ ରହିବ। ବହୁତ ଗୀତ ଭିତରେ ପଦଚାଳନା କରୁଛନ୍ତି କିନ୍ତୁ କରିବା ଉଚିତ ନୁହେଁ, ପଦଚାଳନା ଯଦି ଆମେ କରିବା ଭାବ ନଷ୍ଟ ହେବ। କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ ବାରମ୍ବାର କହିଥିଲେ, ବାବୁରେ ତୁମେମାନେ ଅଭିନୟ ଭିତରେ ନାଚ ପୁରେଇବ ନାହିଁ, କାରଣ ତୁମେ ତ ନାଚ ଅଛି, ଭୂମିଚରଣ ଅଛି, ମଙ୍ଗଳାଚରଣ ଅଛି, ପଲ୍ଲବୀ ଅଛି, ଏତେ ଅଛି, ତା ଭିତରେ କାହିଁକି ତ ସ୍ୱତନ୍ତ୍ର,
ତାଙ୍କରି କଥା ମାନି ମୁଁ ବି ଆଜ୍ଞା କେବେ ହେଲେ ମୁଁ କ'ଣ ମୋ ଗୁରୁ କ'ଣ କେବେ ହେଲେ ଆମେ ଅଭିନୟରେ ପଦଚାଳନା କରୁନା, ଯେଉଁଠି ଦରକାର ହେଲା କିଛି କରାଯାଉ। ତେଣୁ ଏମିତି ହିସାବରେ ମୁଁ ଜୁନିୟର ଫେଲୋସିପ୍ ଆଜ୍ଞା ଭଙ୍ଗୀ ଉପରେ ଭାରତ ସରକାର, ତାପରେ ସିନିୟର ଫେଲୋସିପ୍ ଆଜ୍ଞା, ତାପରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ମାନ ଏବଂ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ସମ୍ମାନ, ତାପରେ ଦିଲ୍ଲୀ ସଙ୍ଗୀତ ନାଟକ ଏକାଡେମୀର ସମ୍ମାନ, ଏମିତି ସବୁ ପାଇଲି। ତା ଛଡ଼ା ବି ଭାରତର ବିଭିନ୍ନ ପ୍ରଦେଶରୁ ବହୁତ ଆୱାର୍ଡ଼ ପାଇଛି, 36 ଆଜ୍ଞା। ନା ଆମେ ଦେଖୁ ଯେ ଓଡ଼ିଶୀ ନୃତ୍ୟର ଯେଉଁ ଏକ ସ୍ୱତନ୍ତ୍ର ବିଭାଗ ଅଛି, ବିଶେଷ ଭାବରେ ଗୁରୁ ଦେବପ୍ରସାଦ ଦାସଙ୍କ ନୃତ୍ୟ ଶୈଳୀ, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆପଣ ଓଡ଼ିଶାର ପ୍ରତିଟି ଜିଲ୍ଲାକୁ ବୁଲିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ଆପଣ ନିଜ ହାତରେ ଗଢ଼ିଛନ୍ତି, ଯେଉଁମାନେ ଆଜି ପ୍ରତିଷ୍ଠିତ ଶିଳ୍ପୀ ପ୍ରତିଷ୍ଠିତ କଳାକାର। ସେ ଅନୁଭବ କିଭଳି ଆଜି ବୋଧହୁଏ ଆପଣ ଜଣେ ବର୍ଷିଆନ ଗୁରୁ ଯାହାଙ୍କ ପାଖରେ ପ୍ରଶିକ୍ଷିତ ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ମୋତେ ଆସି କାନବେ ଆଉ କେତେ ଦିନ କ'ଣ କରିବେ ଆଉ। ନାଇଁ ଆପଣ, ଆମେ ପ୍ରାର୍ଥନା କରିବୁ ଯେ ଆପଣଙ୍କର ଏଇ ଯାତ୍ରା ବିଶେଷ ଭାବରେ ସୁଦୀର୍ଘ ହେଉ ଏବଂ ଆପଣ ଏଇଭଳି ଭାବରେ ଅନେକ ଛାତ୍ରଛାତ୍ରୀଙ୍କୁ ଏବେ ମଧ୍ୟ ଆପଣ ଗଢୁଛନ୍ତି। ମୁଁ ଏପର୍ଯ୍ୟନ୍ତ ଆସିବା ପାଇଁ ମୋର ବାପା, ମୋର ମା, ମୋର ଗୁରୁ ହେଉଛନ୍ତି ଜଗନ୍ନାଥ, ତାଙ୍କର ଆଶୀର୍ବାଦ ପାଇଁ ମୁଁ ଏତେ ବାଟ ଆସିଛି ବାବା। ଆଜ୍ଞା, ଆଚ୍ଛା ଆମେ ଦେଖୁ ଯେ ଆପଣ ଓଡ଼ିଶୀ ନୃତ୍ୟରେ ଯେଉଁ ବନ୍ଧର ପ୍ରୟୋଗ କଲେ, ବିଶେଷ ଭାବରେ ଆପଣ ଦେବଦାସୀମାନଙ୍କର ମାହାରୀମାନଙ୍କ ଘରକୁ ଯାଇଛନ୍ତି, ତାଙ୍କଠାରୁ ମଧ୍ୟ ନୃତ୍ୟର ଆଙ୍ଗିକ ବିଭାବ ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି ଏବଂ ବିଶେଷ ଭାବରେ ଗୋଟିପୁଅ ନୃତ୍ୟର ଯେଉଁ ବିଶେଷ ପରିଚର୍ଯ୍ୟା ରହିଛି ତା ଭିତରୁ ମଧ୍ୟ କିଛି ଆହରଣ କରିଛନ୍ତି। ଏସବୁ ସାମଗ୍ରିକ ଭାବରେ ଆପଣଙ୍କୁ କିଭଳି ପ୍ରଭାବିତ କରିଛି ଯେ ଓଡ଼ିଶୀରେ ସ୍ଥାୟୀ ନୃତ୍ୟରେ ବିଶେଷ ଭାବରେ ବନ୍ଧକୁ ପ୍ରୟୋଗ କରିବା? ସେଟା ମୁଁ ବନ୍ଧ ତ କରୁଥିଲି ନାଚୁଥିଲି ପିଲାଦିନେ, ତେଣୁ ଭାବିଲି ବନ୍ଧଟା ନୃତ୍ୟ କେମିତି ଏଇ ଓଡ଼ିଶୀ ନୃତ୍ୟରେ ପ୍ରୟୋଗ କରିବି, ତେଣୁ ଆଉ ପ୍ରୟୋଗ କରିବା ପାଇଁ ଆଉ ସ୍ଥାନ ନାହିଁ, କେବଳ ସ୍ଥାୟୀ ନୃତ୍ୟଟା। ଆଜ୍ଞା, ଧର ତାକ ଧା ଧା କେଟି ତା କଥା ହମ୍ ଝମ୍ ତାରି ଦେତା ଧାଗିନି ଧା ତା କେଟି ତା କଥା ଧାଗିନି ଧା ଚିରା ବସିଗଲା, ଗୋଟେ ସ୍ଥାୟୀ ଉକୁଟ ଚାଲିଥିବ ତାରି ଭିତରେ ବନ୍ଧ ନୃତ୍ୟର ପ୍ରୟୋଗ। ତାପରେ ତାକ ଧା ସେ ଥରେ କଲାପରେ ପୁଣି ଉଠିଲା, ପୁଣି ନାଚିଲା, ନାଚିକରି ପୁଣି ଗୋଟେ ବୋଲ ଦିଆ ହବ, ଧାତ୍ରା ତା ଝେଣା ତା କଥା ରିଝେଣା କିଣା ମୁଁ ତା କିଟା ତା କଥା ରିଝେଣା ତାକା ତା ଝେଣା ତାକା ତା ତେରେକେ ଝେଣା ତେରେକେ ଝେଣା ତେରେ ତେରେକେ ଝେଣା କିଟା ଥିନ୍ ତା ତା କିଟା ଥେଇ ଥେଇ ତେରେକେ ଝେଣା କିଟା ଥିନ୍ ତା ତା କିଟା ଭାଙ୍ଗିଲା, ଭାଙ୍ଗିକରି ଗୋଡ଼କୁ ଧରିବ। ଆଜ୍ଞା, ଗୋଡ଼କୁ ଧରି କରିବ, ତାପରେ ଏମିତି ଗୋଟିଏ ଗୋଟିଏ ପରେ ଶଗଡ଼ି ଆଜ୍ଞା ଶୋଇବ ପେଟେଇକିରି ମୁଣ୍ଡକୁ ଏଠି ଆଣି ଲଗେଇକିରି ଏଠି ଧରିବ ଗୋଡ଼ର ଘୁଙ୍ଗୁର ପାଖରୁ ଶଗଡ଼ ଚକ ଭଳିଆ ଗଡ଼ିବ। ଆଜି ନୃତ୍ୟଶିଳ୍ପୀମାନଙ୍କ ଭିତରେ ଏହି ପ୍ରକାର ସାଧନା ସାଧାରଣତଃ ପରିଲକ୍ଷିତ ହେଉନାହିଁ ଏବଂ ଆପଣ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଯେ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଜଣେ ତଥ୍ୟାତ୍ମକ ଜ୍ଞାନ ତାର ଯଥେଷ୍ଟ ଦରକାର ଏବଂ ତାକୁ ପ୍ରୟୋଗାତ୍ମକ ଦିଗରେ ତାକୁ ବିଶେଷ ଭାବରେ ପ୍ରୟୋଗ କରିବା ପାଇଁ, ଯାହା ଆଜି ପ୍ରାୟ ଦୃଶ୍ୟମାନ ହେଉନାହିଁ, କ'ଣ କହିବେ? କ'ଣ କରିବା, ଆଜିକାଲି ତ ଓଡ଼ିଶୀ ନୃତ୍ୟ ବହୁତ ନିମ୍ନ ସ୍ତରକୁ ଚାଲି ଆସୁଛି, ସେଥିପାଇଁ ଆମେ ଗୁରୁମାନେ ଦାୟୀ, ଗୁରୁମାନେ ଯାହା କରିବେ ପିଲାମାନେ ସେଇଆ କରିବେ। ଗୁରୁ ଖାଲି ଗୋଟେ ଆଇଟମ୍ ଶିଖେଇଦେଲେ ତା ମାନେ କିଛି ବୁଝେଇଲେନି, ସେ କ'ଣ କରୁଛି କ'ଣ ନାହିଁ କହିଲେନି, କିନ୍ତୁ ସେ ଗୁରୁ ଖାଲି ଅନୁକରଣ କରି ଅଭିନୟ କରିଗଲା, କିନ୍ତୁ ଭାବଟାକୁ ସେ ନିଜ ଭିତରକୁ ନେଲା ନାହିଁ, ବୁଝିନାହିଁ, କେମିତି ବୁଝିଲେ ସିନା ସେ ହେବ, ଆଜିକାଲି ଏମିତି ଅବସ୍ଥାରେ ଆସିଯାଇଛି। ତାପରେ ଆଜିକାଲି ସବୁ ଦେଖୁଛି ମୁଁ ବେଶୀ ଓଡ଼ିଶୀ ନୃତ୍ୟର ସ୍ଥାୟୀ ପଲ୍ଲବୀ ଏସବୁ ବେଶୀ କିଛି ହେଉନି, ଗୋଟାଏ ମେଳ ନୃତ୍ୟ କରିଦେଉଛନ୍ତି କିଛି ଗୋଟେ ବିଷୟବସ୍ତୁ ଉପରେ ଚାଲିଛି, ଏମିତି ହେଇକି ଚାଲିଛି ଆଜିକାଲି ଆଉ କ'ଣ। ଆମେ ଦେଖୁ ଯେ ଓଡ଼ିଶୀ ସଙ୍ଗୀତ ଏକ ଭାବ ପ୍ରଧାନ ସଙ୍ଗୀତ, ଯାହାକୁ ଆଧାର କରି ସେଇ ଭାବରେ ସେଇ ଭାବକୁ ବିଭିନ୍ନ ନୃତ୍ୟ ଅଭିନୟ ମାଧ୍ୟମରେ ପ୍ରକାଶ କରାଯିବ। ଧରନ୍ତୁ ଗୋଟେ ଗୀତ, ଭଞ୍ଜଙ୍କର ଗୀତ ଉପରେ ମୁଁ ବହୁତ ଗୁରୁତ୍ୱ ଦିଏ ବାପା। ଆଜ୍ଞା, ଲାବଣ୍ୟବତୀ ଛାନ୍ଦ ମୋ ବାପା ମୋତେ ଶିଖେଇଥିଲେ, ଦେଖି ନବ କାଳିକା ବୋ କାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି। ଲାବଣ୍ୟବତୀର ସ୍ୱାମୀ ପାଖରେ ନାହାନ୍ତି ବିଦେଶରେ, ସେ ସ୍ୱାମୀଙ୍କ ବିରୋଧରେ ପୁରା ଝୁରି ଝୁରି ଦୁର୍ବଳ ହେଇଗଲେଣି। ସଖୀମାନେ କହୁଛନ୍ତି ଏଇ ସମୟରେ ମେଘ ଉଠି ଆସିଛି, କଳା ମେଘ, ଦେଖି ନବ କାଳିକା ବୋ କାଳିକା, ଯିଏ ଦେଖିଛି ନୂଆ କାଳହାଣ୍ଡିଆ ମେଘ ଭିତରେ ବଗ ଗୁଡ଼ାକ ଉଡ଼ିଯିବା, ସେଟା ସେ ଅନୁଭବ କରିଛି। ଆଳି କାଳିକା କାନ୍ତ, ଆଳି ମାନେ ସାଙ୍ଗମାନେ କାଳିକା କାନ୍ତଙ୍କୁ ସ୍ମରଣା କରୁଛନ୍ତି, ହେ ପ୍ରଭୁ ରକ୍ଷା କେ ମତ କରିବା ମତ କରି ଗତିକୁ, କେମିତି ଆମେକୁ ରକ୍ଷା ଗଜଗମନା ପାଗଳା ଗତି ଭଳିଆ ଗତି ତାକୁ କେମିତି ରହିହବ।
ଭାବେ ବଞ୍ଚିଲେ ଏକାବେଳକୁ କଥା ଥିବ କାଳକାଳୁ, ଆମେ ଯଦି ବଞ୍ଚେଇଦେବା ତାକୁ ଆମ ନାଁ କଳାକଳକୁ ରହିବ। ଏକେ ତ କ୍ଷୀଣହୀନ ହେଲା ଦୁର୍ଦ୍ଦିନ ଦିନ, ନଲଭୁ ବଲ ଏ ଦିନ ବଡ଼ ଦୁର୍ଦ୍ଦିନ, ଆମେ ସ୍ୱାମୀ ସଙ୍ଗ ପାଉନାହୁଁ। ହତ କୃଷାଣୁ ସାନୁ ମାନରୁ ଭାନୁ ଭାନୁ ତାପରୁ ନିଜର, ଏ ବର୍ଷା ହେବା ଦ୍ୱାରା ବଣ ଜଙ୍ଗଲ ପର୍ବତ ପାହାଡ଼ରେ ସୂର୍ଯ୍ୟଙ୍କ ସାନୁ ମାନ ଭାନୁ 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 ବୋଲେ ସୂର୍ଯ୍ୟ, ଆଉ ଗୋଟେ ଭାନୁ ତେଜ, ବଣ ଜଙ୍ଗଲରୁ ସବୁ ଲିଭିଗଲା। କିନ୍ତୁ ଲାବଣ୍ୟବତୀର ଯେଉଁ ବିରଳନିଆ ସିଏ ଏଥିରେ ଏମିତି ତାଙ୍କ ପିଲାକୁ ବୁଝେଇଲେ ସେ ନିଶ। ତେଣୁ ଭାଷା ଏବଂ ଶବ୍ଦ ତାର ଭାବକୁ ଆତ୍ମସ୍ଥ କରିଲେ ଜଣେ ଯାଇ ସଫଳ ନୃତ୍ୟଶିଳ୍ପୀ ହେଇପାରିବ, ଏବଂ ଏ କ୍ଷେତ୍ରରେ ଗୁରୁଜୀ ମାନଙ୍କର ବିଶେଷ ଅବଦାନ ରହିବାର ଆବଶ୍ୟକତା ରହିଛି। ମତେ ସବୁ କହନ୍ତି ସୁଧା ଭାଇ ଗୁରୁମାନେ, ସୁଧା ଭାଇ ଅଭିନୟରେ ପୋକ ପୋକ କିରେ ପୋକ, ମୁଁ କେମିତି ହେଲି ତମେ କାହିଁ ହଉନ? ଆଜ୍ଞା, ଆପଣ ତାର ଭାଷା ଏବଂ ଭାବକୁ ସୁନ୍ଦର ଭାବରେ ବୁଝି ବୁଝି ତାକୁ ଅଭିନୟରେ ପ୍ରତିଫଳିତ ଭଲ ଭାବେ ବୁଝେଇ ଦିଏ। ତେଣୁ ସେ ସେମାନେ ଭାବରେ କରନ୍ତୁ, ଧରନ୍ତୁ ଏଇ ଯୁଗର ବରସା କାଳେ ପିଳସା ଆଜି ଯୋଉଟା କଲି ସେ ଉପେନ୍ଦ୍ର ଭଞ୍ଜକର, ଏଇଟା ହଉଛି ବିପ୍ରରମ୍ଭ ଶୃଙ୍ଗାର। ଶୃଙ୍ଗାର ତିନି ଭାଇ, ଅୟୋଗ ବିପ୍ରମ୍ଭ ସମ୍ଭୋଗ, ନାୟିକ ଗୋଟେ ଜାଗାରେ ନାୟିକା ଗୋଟେ ଜାଗାରେ, ସେ ତା କଥା ଚିନ୍ତା କରୁଛି ଇଏ ତା କଥା ଚିନ୍ତା କରୁଛି, ଏଇଟା ହଉଛି ବିପ୍ର ଶୃଙ୍ଗାର। ଆଉ ନାୟକ ନାୟିକା କଥା ଚିନ୍ତା କରୁଛି କେମିତି ସେ ଥିବ କ'ଣ କହୁଥିବ ଏ ସମୟରେ, ତାଙ୍କୁ ବୁଝେଇଲେ ବୁଝିଲେ ସବୁ ବାବା ନିଜେ କରିପାରିବେ ସବୁ ପିଲାମାନେ। ପିଲାମାନେ ମୋ ଛାତ୍ରୀମାନଙ୍କୁ ମୁଁ ଉଠିକିରି ବତାଏନି, ମୁଁ ବସିକିରି କହିଦିଏ ସେ କରନ୍ତି। ଆଜିକାଲି ଦେଖାଯାଉଛି ଯେ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ବିଶେଷ ସାଙ୍ଗେ ସାଙ୍ଗେ ସେମାନେ ସଫଳତା ପାଇବା ପାଇଁ ଏବଂ ମଞ୍ଚରେ ଅଭିନୟ କରିବା ପାଇଁ ବ୍ୟାକୁଳ ହେଇଯାଉଛନ୍ତି। ସେମାନଙ୍କ ଭିତରେ ଏଇ ଯେଉଁ ଗୋଟେ ବୈକଲ୍ୟ ଭାବ ଆମେ ଦେଖିବାକୁ ପାଉଛେ, ଯାହାକି ନୃତ୍ୟକୁ ବିଶେଷ ଭାବରେ ପ୍ରଭାବିତ କରୁଛି ଏବଂ ନୃତ୍ୟର ମାନ କମେଇ ଦେଉଛି। ମୁଁ ଯେତେବେଳେ ଆସିଲି ଏଇଟା ନେଇକିରି ପେଟ ପୋଷିବି ବୋଲି ଭାବିନଥିଲି, ଆଜ୍ଞା ବୁଝିଲେ, ଆଜ୍ଞା ସେଇଟା ଆସ୍ତେ ଆସ୍ତେ ବ୍ୟବସାୟରେ ପରିଣତ ହେଇଗଲା। କିନ୍ତୁ ଆଜିକାଲି ତ ସମସ୍ତେ ବ୍ୟବସାୟରେ ପଇସା ହେଲା ଦରକାର, ତେଣୁ ତାଙ୍କୁ ବି ବଞ୍ଚିବାକୁ ପଡ଼ିବ, ସେ ପାଞ୍ଚ ଘରେ ବୁଲିଲେ କିଛି ପଇସା ପାଇବେ। ଆଚ୍ଛା, ଆମେ ଦେଖୁ ଆପଣଙ୍କର ଏଇ ସୁଦୀର୍ଘ ଯାତ୍ରାରେ, ସାତ ଦଶନ୍ଧିର ଯାତ୍ରାରେ ଆପଣଙ୍କ ପରିବାର ଆପଣଙ୍କୁ କିଭଳି ପ୍ରୋତ୍ସାହନ ଦେଇଛି, ବିଶେଷ ଭାବରେ ଏବେ ଆପଣଙ୍କର ପରିବାର କିଭଳି ଭାବରେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ଆପଣଙ୍କର ଏଇ ଯାତ୍ରା ଭିତରେ ଏଇ ସୁଦୀର୍ଘ ଯାତ୍ରାରେ ଆପଣଙ୍କୁ କେତେ ଉତ୍ସାହିତ କରି ଆସିଛନ୍ତି? ହଁ, ଉତ୍ସାହିତ ପାଇଛି ମୋ ଘରେ, ଆଉ ମୋ ଗାଁରେ ବି ମୋର ହିତାଧିକାରୀମାନେ ମଧ୍ୟ ମୋତେ ଉତ୍ସାହିତ କରିଛନ୍ତି, ତା ପାଇଁ ମୁଁ ତାଙ୍କୁ ସବୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ସେମାନଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିଛି। ଏବଂ ଆପଣ ମଧ୍ୟ ଆପଣଙ୍କର ନୃତ୍ୟ ସାଧନା ମାଧ୍ୟମରେ ଗାଁକୁ ଗର୍ବିତ କରିଛନ୍ତି, ପରିବାରକୁ ଗର୍ବିତ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଆଜି ଆପଣଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ଶିଳ୍ପୀର ମାନ୍ୟତା ପାଇଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଯେଉଁ ସମ୍ମାନ ଦିଅନ୍ତି ତାହା ବି ଆପଣଙ୍କୁ ବି ଗୌରବାନ୍ୱିତ କରେ। ତେଣୁ ଓଡ଼ିଶୀ ନୃତ୍ୟ ପରମ୍ପରା ଭିତରେ ଆମେ ଗୁରୁ ଶିଷ୍ୟର ଯେଉଁ ମହାର୍ଗ ପରମ୍ପରା ରହିଛି ତାର ଏକ ସୁନ୍ଦର ପ୍ରତିଫଳନ ଦେଖୁ, ଆପଣଙ୍କର କ'ଣ ଅନୁଭବ? ଆଜିକାଲି ଗୁରୁ ଶିଷ୍ୟ ପରମ୍ପରା ନାହିଁ, ଗୁରୁ ଶିଷ୍ୟର ଯେଉଁ ପରମ୍ପରା ଆମର ପୁରାଣ ଯୁଗରୁ ଚଳି ଆସିଥିଲା ଏବେ ନାହିଁ, ସେସବୁ ଲୋପ ପାଇଗଲାଣି। ଏବେ ଆମେ ବିଦେଶୀ ଢାଞ୍ଚାରେ ସାର୍, କିନ୍ତୁ ଆଗେ ଆମେ କ'ଣ କରୁଥିଲୁ, ମୁଣ୍ଡରୁ ନେଇକି ନର୍ମାଲ କରୁଥିଲୁ, କିନ୍ତୁ ଆଜିକାଲି ତ ଜାଣିଥିବ ବାବା ସବୁ କେମିତି ଗୁରୁମାନଙ୍କୁ ସାଥମାନେ କେମିତି ସବୁ ଦେଖୁଛନ୍ତି। ଆଜ୍ଞା, ଆମେ ଏ ଭିତରେ ବି ଦେଖୁ ଯେ ଏଇ ଦୀର୍ଘ ବର୍ଷ ଭିତରେ ଓଡ଼ିଶୀ ନୃତ୍ୟର ପରିଭାଷାରେ କିଛି ପରିବର୍ତ୍ତନ ଆସିଛି, ତାର ପରିପାଟୀ ବେଶ ବିନ୍ୟାସ ଏବଂ ଏସବୁ ଭିତରେ ଯେଉଁ ବିଶେଷ ପରିବର୍ତ୍ତନ ଆସିଛି ସେ ପରିବର୍ତ୍ତନକୁ ଆପଣ କିଭଳି ଲକ୍ଷ୍ୟ କରୁଛନ୍ତି? କହିହେବନି ବାପା, କେବଳ ସମୟ ହିଁ କହିବ। ଆଜ୍ଞା, ଆଚ୍ଛା, ଏକକ ଅଭିନୟ, ଦ୍ୱିତୀୟ ଅଭିନୟ ଏବଂ ଦଳଗତ ଅଭିନୟ। ହଁ, ମୋ ଗୁରୁ କେବଳ ଏକକ ନୃତ୍ୟ କରୁଥିଲେ, ଗ୍ରୁପ୍ ସେ କରୁନଥିଲେ। ଆଜ୍ଞା, ଗ୍ରୁପ୍ ସେ କୌଣସି ଶାସ୍ତ୍ରୀୟ ଜିନିଷ ଗ୍ରୁପ୍ ହୁଏ ନାହିଁ, ହିନ୍ଦୁସ୍ତାନୀ ଗୀତ ଗାଉଥିଲେ ସେ ଜଣେ, ଆଜ୍ଞା ଓଡ଼ିଶୀ ନାଚ ଜଣେ କରିବା କଥା, କିନ୍ତୁ ଏଇନା ସବୁ ଗ୍ରୁପ୍ ହେଇଗଲାଣି, ଗ୍ରୁପ୍ ନହେଲେ କେହି ଦେଖୁନାହାନ୍ତି। ଆଜ୍ଞା, ଚାଲିଛି ଯୁଗ, ସେମାନେ କହୁଛି ଆମେ ଯୁଗ ଉପଯୋଗୀ କରୁଛୁ, କିରେ ବାପା କଳା ସଂସ୍କୃତିକି ଯେମିତି ଯୁଗ ଉପଯୋଗୀ କରିବା, ଆମେ ଯେଉଁ କଳା ପାଇଁ ଆମେ ଭାରତର ପରିଚିତ ହେଇଛି, ଓଡ଼ିଶା ଓଡ଼ିଆ ମାନେ ପରିଚିତ ଓଡ଼ିଶୀ ନୃତ୍ୟ ପାଇଁ, ଆଜ୍ଞା ନୁହେଁ କି, ତାର ପରମ୍ପରାକୁ ଅକ୍ଷୁର୍ଣ୍ଣ ରଖି ହଁ ଆମେ ଗୋଟିଏ ନୃତ୍ୟ କଳାକୁ ତାର ଶାସ୍ତ୍ରୀୟତାକୁ ପ୍ରତିପାଦନ କରିବା ପାଇଁ ଆମେ ସମସ୍ତେ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି। ସେଟା ସମସ୍ତଙ୍କର, ଅଭିଭାବକମାନେ ଯେଉଁ ପିଲାମାନଙ୍କୁ ଯିଏ ଶିଖାଉଛନ୍ତି, ଗୁରୁ ଅଭିଭାବକମାନେ ଯେଉଁ ପିଲା ଶିଖୁଛି ସିଏ ଏବଂ ଗୁରୁ, ଏମାନଙ୍କର ଯଦି ତିନି ଜଣଙ୍କର ସମଭାବ ରହିବ ତାହେଲେ କିଛି କରିହେବ। ଆଚ୍ଛା, ଆମେ ଦେଖୁ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ନୃତ୍ୟ କଳାକୁ, ନୃତ୍ୟ ଶୈଳୀକୁ ଆପଣେଇ ନେଲେ,
କିନ୍ତୁ ଆପଣଙ୍କ ସମୟରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ରହିଥିଲା ଆଦିଗୁରୁ ପଙ୍କଜଚରଣ ଦାସଙ୍କର, ପ୍ରଭାବ ମଧ୍ୟ ରହିଥିଲା ଗୁରୁ କେଳୁଚରଣ ମହାପାତ୍ରଙ୍କର। ସେ ଦୁଇଙ୍କର ଆଶୀର୍ବାଦ ଆପଣ କିଭଳି ଲାଭ କରିଥିଲେ? ସେମାନେ ମୋତେ ବହୁତ ଭଲ ପାଉଥିଲେ, ମୁଁ ତାଙ୍କୁ ଭାଇ ଡାକୁଥିଲି, କେଳୁ ଭାଇ, ଦେବ ଭାଇ, ପଙ୍କଜ ଭାଇ, ଆଜ୍ଞା ତାଙ୍କୁ ଭାଇ ଡାକୁଥିଲି। ସେ ମୁଁ ପ୍ରଥମ ଓଡ଼ିଶୀ ନୃତ୍ୟରେ ପୁଅ ନୃତ୍ୟ ଶିଳ୍ପୀ ଭାବରେ ଆସିଥିବାରୁ ସେମାନେ ମୋତେ ବହୁତ ଭଲ ପାଉଥିଲେ। ଆଜ୍ଞା, ଆଉ ପଙ୍କଜ ସାର୍ ବି ମୁଁ ଦେଖିଛି ତାଙ୍କର ଶୈଳୀ, ସେ ଶିଖେଇବା କେଳୁ ଭାଇଙ୍କର ଇଏ ଆଉ ଦେବ ଭାଇ, ଏମାନଙ୍କର ସବୁ ଅଲଗା ଅଲଗା ଶୈଳୀ। ଶୈଳୀ ମାନେ କ'ଣ, ପାଣିଟା ଗୋଟେ, ଏଇ ପାଣିରେ କିଏ ଚିନି ପକେଇ ପିଉଛି, କିଏ ଲୁଣ ପକେଇ ପିଉଛି, କିଏ ଲେମ୍ବୁ ପକେଇ ପିଉଛି, କିଏ ଗରମ କରି ପିଉଛି, କିନ୍ତୁ ଶାସ୍ତ୍ର ଗୋଟିଏ। ଆଜ୍ଞା, ସେମାନେ ତାଙ୍କ ଚିନ୍ତାଧାରା ଅନୁସାରେ ସିଏ କରିଯାଉଥିଲେ। ତାଙ୍କର ସମସ୍ତଙ୍କର ତ ଚାଲି ଚଳନ ଚିନ୍ତାଧାରା ସମାନ ନୁହେଁ, ପ୍ରତ୍ୟେକଙ୍କର ଅଲଗା ଅଲଗା। ଦେବପ୍ରସାଦ ତାଙ୍କର ଚିନ୍ତାଧାରାରେ ସିଏ କିଛି କରିଗଲେ, କେଳୁ ଭାଇ ସିଏ ତାଙ୍କର ଚିନ୍ତାଧାରାରେ ସିଏ କିଛି କରିଗଲେ ତାଙ୍କ ନିଜକୁ ନେଇକି, ପଙ୍କଜ ଭାଇ ସିଏ ବି ତାଙ୍କର ଚିନ୍ତାଧାରା। କିନ୍ତୁ ଏଥିରେ ଦେବ ଭାଇ ବହୁତ ଗୁଡ଼ାଏ ଆଇଟମ୍ କରିଛନ୍ତି ବହୁତ ଓଡ଼ିଶୀରେ। ଆଜ୍ଞା, ଶିବ ଅଷ୍ଟଶମ୍ଭୁ, ଆଜ୍ଞା ଶିବାଷ୍ଟକ, ଶିବପଞ୍ଚକ, ଶିବତାଣ୍ଡବ, ଉମାତାଣ୍ଡବ, ଆଉ ଆପଣ ଗଣେଶ ତାଣ୍ଡବ, କୃଷ୍ଣ ତାଣ୍ଡବ, ଆଉ ଆପଣଙ୍କର ଇଏ ଶବ୍ଦ ସ୍ୱରପାଠ, ଶବ୍ଦ ସ୍ୱରପାଠ, ଏମିତି ବହୁତ ଗୁଡ଼ିଏ। ଏବେ ମଧ୍ୟ ସେଗୁଡ଼ିକ, କିନ୍ତୁ ସେ ସବୁବେଳେ କ'ଣ କୌଣସି ଅନ୍ୟ କାମରେ ମୋତେ ମନ ଦେଉନଥିଲେ, ସବୁବେଳେ କିଛି ନା କିଛି ବହି କି ନହେଲେ କିଛି ଇଏ କାହା ପାଖକୁ ଯିବା, ଏଇଗୁଡ଼ା ସବୁବେଳେ କରୁଥିଲେ। ଶାସ୍ତ୍ରୀୟ ପଦ୍ଧତିକୁ ଆଧାର କରି ସେ ତାଙ୍କର ନୃତ୍ୟ ଶୈଳୀରେ ଏବଂ ନୃତ୍ୟ ସର୍ଜନାରେ, ନୃତ୍ୟ ସଂଯୋଜନାରେ ସେଗୁଡ଼ିକୁ ବିଶେଷ ଭାବରେ ପ୍ରୟୋଗ କରୁଥିଲେ। ତେବେ ଗୁରୁ ସୁଧାକର ସାହୁଙ୍କ ଠାରୁ ଆମେ ଜାଣିବୁ ଯେ ଆଜି ଯେଉଁ ନୃତ୍ୟଶିଳ୍ପୀମାନେ ସେମାନଙ୍କର ନୃତ୍ୟକୁ ନେଇ, ଓଡ଼ିଶୀ ନୃତ୍ୟକୁ ନେଇ ସ୍ୱପ୍ନ ଦେଖୁଛନ୍ତି, ଶିଳ୍ପୀ ହେବାର ସମ୍ଭାବନା ସେମାନଙ୍କ ଭିତରେ ଅଛି, ସେମାନଙ୍କୁ କ'ଣ ମାର୍ଗଦର୍ଶନ ଦେବେ ଗୁରୁ ସୁଧାକର ସାହୁ? ସେମାନଙ୍କୁ ମୋର କହିବା କଥା, ଆଜ୍ଞା ସାଧନା ହିଁ ସିଦ୍ଧି ଲାଭ କରେ, ସେମାନେ ଶୁଦ୍ଧ ଭାବରେ ସାଧନା କରିବେ ଆଉ ଶୁଦ୍ଧ ଭାବରେ ଶିକ୍ଷା ଗ୍ରହଣ କରିବେ, ତାହେଲେ ଓଡ଼ିଶୀ ନୃତ୍ୟର ପରମ୍ପରା, ଓଡ଼ିଶୀ ନୃତ୍ୟ ବଞ୍ଚି ରହିବ। ସେଥିପାଇଁ ଗୁରୁମାନଙ୍କର ଚେଷ୍ଟା ନିହାତି ଦରକାର। ଗୁରୁ, ମୁଁ ମୋ ଛାତ୍ରୀକି ଯେମିତି ତିଆରି କରିବି ସେ ସେମିତି ତିଆରି ହେବ, ତେଣୁ ଯଦି କଟାକୁ ବ କହିବି ସେ ବ କରିକି ପଢ଼ିବ, ତେଣୁ ସେଥିପାଇଁ ଗୁରୁମାନଙ୍କର ବି ବହୁତ ଭୂମିକା ରହିଛି। କିନ୍ତୁ ସାଧନାକୁ ନେଇ ଯଦି ସେମାନେ ତାଙ୍କର ବିଶେଷ ଭାବରେ ପ୍ରୟାସକୁ ଅବ୍ୟାହତ ରଖିବେ, ସେମାନେ ନିଶ୍ଚିତ ସିଦ୍ଧି ଲାଭ କରିବେ ଏବଂ ତାରି ମାଧ୍ୟମରେ ସେମାନେ ସଫଳତା ସାଉଁଟିବେ। ଆମେ ଆଜି ବ୍ୟକ୍ତି ଓ ବ୍ୟକ୍ତିତ୍ୱ କାର୍ଯ୍ୟକ୍ରମରେ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଗୁରୁ, ନୃତ୍ୟ ବିଭୂତି ଏବଂ ଓଡ଼ିଶୀ ନୃତ୍ୟ ପରିମଣ୍ଡଳର ଜଣେ ଦେଦୀପ୍ୟମାନ ପ୍ରଦୀପ ଗୁରୁ ସୁଧାକର ସାହୁଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଗୁରୁଙ୍କର ଯେଉଁ ମାର୍ଗଦର୍ଶନ ରହିଛି, ଗୁରୁଙ୍କର ତମାମ ଜୀବନ ଯେଉଁଭଳି ଭାବରେ ଓଡ଼ିଶୀ ନୃତ୍ୟ ପ୍ରତି ସମର୍ପିତ ହୋଇଛି, ତାହା ହିଁ ମାର୍ଗଦର୍ଶନ ଦେଉଛି, ତାହା ହିଁ ବିଶେଷ ଭାବରେ ଉତ୍ତର ପିଢ଼ିକୁ ଓଡ଼ିଶୀ ନୃତ୍ୟକୁ ଆଦରି ନେବା ପାଇଁ ପ୍ରୋତ୍ସାହନ ଦେଉଛି, ପ୍ରଚୋଦନା ଦେଉଛି। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କୁ ଆଉ ସୁଦୀର୍ଘ ନିରାମୟ ଜୀବନ ପ୍ରଦାନ କରି ଓଡ଼ିଶୀ ନୃତ୍ୟ ସାଧନାରେ ପ୍ରବୃତ୍ତ ହୋଇ ଆଉ କିଛି ଶିଳ୍ପୀଙ୍କୁ ସେ ଗଢ଼ିବା ପାଇଁ ବିଶେଷ ଭାବରେ ପ୍ରଯତ୍ନ କରନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଆଶା ରଖିବୁ ଆପଣଙ୍କର ଏଇଭଳି ପ୍ରୟାସରେ ଓଡ଼ିଶୀ ନୃତ୍ୟ ବିଶେଷ ଭାବରେ ସମୃଦ୍ଧ ହେବ। ଜୟ ଜଗନ୍ନାଥ।